ହଁ ହଉ ଠିକ୍ ଅଛି, ମୁଁ ମାନିଲି ସତରେ ନହେଲେ ବି ମୁଁ ମିଛରେ ମାନୁଛି, ମୁଁ ଜେନା ନୁହେଁ, ମୁଁ ପାତ୍ର ହେଲା। ମୋର ଗୋଟେ କହିବା କଥା, ଇଏ ଧର୍ମାନ୍ତିକରଣ ପାଇଁ ଦୁଇ ଜଣ ଅଫିସରଙ୍କ ସହିତ ସ୍ୱରୂପାନନ୍ଦ କ'ଣ ମିଶିକି କିଛି କାଣ୍ଡ କରିଥିଲେ? ରୋଚି ନାଇଁ ଥାଇବି, ଗୋଟେ ଗୁଣି ଗାଡ଼ି ଲୋକେ ବି ମାରି ଦେଇଛ। ଆଚ୍ଛା କାହାକୁ? କାଳବା କାଳବା, ତମେ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର ହେଲା, କାହିଁ ବେକାର କାନ୍ଦୁଛ? ହଁ କିଛି ତ ପ୍ରମାଣ ନାହିଁ, କାହିଁ ବେକାର କାନ୍ଦୁଛ? ଆର ଓଡ଼ିଶା ସରକାର ପାଖରେ କିଛି ବି ନାହିଁ, ହାରି ଦେବି, ପୋଲିସ ନାହିଁ, ପ୍ରଶାସନ ନାହିଁ, ସରକାର ନାହିଁ, ଖାଲି ଗୋଟେ କଥା ଖାଲି କହୁଛ, ପ୍ରମାଣ ଅଛି ଧୟନ ଧୟନ, ଆପଣ ଭଳିଆ ନେତା ଆର ଆପଣ ଭଳିଆ ନେତା ଚାମଚାକୁ ଧୟନ କାହାର ଚାମଚାକିରି କରୁଛ, ଉଡ଼ା ଚଢ଼େଇ ର। ହଇ କାଳବା, ତମେ ଉଡ଼ା ଚଢ଼େଇ କାହାକୁ କହୁଛ? ଏଠି ଉଡ଼ା ଚଢ଼େଇ କିଏ? ଆପଣଙ୍କ ଭଳି ନେତା ବୁଝି କରି କେହି ଲାଭ କିଛି ନାହିଁ, ଆପଣଙ୍କ ବୁଆ ଆମ ଜାତି ଧର୍ମ ହରମ ନେଇ କରି ଆମର ଗଛ ଜଙ୍ଗଲ ସବୁ ଛଡ଼ାଇ ନେଇଛନ୍। କ'ଣ ଜମି ନେଇଗଲେ? ହଁ ଧର୍ମ ପରିବର୍ତ୍ତନ କରାଇ ଦେଇଥିବେ, କିନ୍ତୁ କାହା ଜମି ନେଇ ନଥିବେ। ସେଇଥିଲାଗି ଦୁଇଟା ଏଆଇସିର ମୁଣ୍ଡ କାମ ନେଇ କରୁଥିଲା, ଗୋଟେ ହେଲା ରାଧାକାନ୍ତ ନାୟକ ଆଉ ଗୋଟେ ହେଲା ଆଇଜାକ ବେହେରା। ଆଦିବାସୀ ଜମିକେ ହଡପ କରିଛନ୍, ମା ବାଦୀକେ ଉସ୍କେଇ କରି ଜନ୍ୟ କାଣ୍ଡ କରିଛନ୍। ଅୟୋ ବାବା, ହଁ କାହିଁ ସେ ମିଛ ଡାହା କଥା ଗୁଡା କହୁଛ କହିଲ? ହଁ ନା ନା, କାହିଁକି ମିଛ ତାଡ଼ କହୁଛ କହିଲ? ତମେ ଆମ ଅଫିସର ବିଷୟରେ କାହିଁ ମିଛ ତାଡ଼ କହୁଛ? ଆପଣଙ୍କ ଅଫିସର ମାନେ କାମ ନାଇଁ କରି ଓହୋ, କାହିଁ ଏଡ଼ ପାଟି କରୁଛ କହିଲ? ହଁ କାହିଁ ଏଡ଼ ପାଟି କରୁଛ? କିଛି ଜାଣିଛ ନା ନା? କିଛି ଜାଣିଛ ଯେ ସ୍ୱାମୀ ଲୋକାନନ୍ଦ ସରସ୍ୱତୀ ଯିଏ ହତ୍ୟା କଲା ସେ ପାଇବେ ଜେଲରେ? ହଁ ସରକାର ଗେଲା ପୁଅ ହେଇକି ଜେଲରେ ଆଜାଦରେ ବିରିୟାନୀ ଖାଇକି ଗେଲାରେ ଅଛି। ହଁ ହଉ ମିଛ କଥା, ଇଏ ସିଏ ଜେଲରେ କ'ଣ ଖାଇଲା କ'ଣ ପିଲା ତମ ପାଖକୁ ଏମିତି ଖବର ଦେଲା କିଏ? କେବଳ ଏ ଖବର ନୁହଁ, ଭାଟିକାନ ଇଣ୍ଡିଆନକୁ ଖ୍ରୀଷ୍ଟିଆନ କରିବାରେ ପତୁଆ ଜାରି କରାହେଇଥିଲା, ଆଉ ଗୋଟିଏ ଖବର ପାଖେ ନାହିଁ। ଆଚ୍ଛା ବାବା କୋଉ ଖବର? ଏଇଥିପାଇଁ ତମ ବାପା ସାଙ୍ଗେ କେତେ ଟଙ୍କା ଡିଲ୍ କରାହେଇଛେ। ମୋ ବାପା ସହିତ କାହା ସହିତ କ'ଣ ଡିଲ୍ ହବ? ନା ନା ନା, ସେ ମୋ ବାପା ନୁହନ୍ତି ବା। ଏ ବୁଆ ମାନବାକେ ପଡ଼ବା, ତୋ ଲାଗି ଆପଣଙ୍କ ବୁଆକେ ଭୁଲି ଯାଉଛନ୍। ଏ ପ୍ରଭୁ, ଆରେ ବାବା କାଳିଆ ବାବା ସରି କାଳ ବାବା, ମୁଁ ପାତ୍ର ନୁହେଁ, ମୁଁ ହଉଛି ଜେନା, ବାବୁଲା ଜେନା। ନାଇଁ କହିଲେ ବି ଏ ସାରା ଓଡ଼ିଶା ଜାଣିଛେ ଆପଣଙ୍କର ବୁଆ ଆପଣଙ୍କ ତାଙ୍କର ପୁଅ କୋଖାରୁ ମହା ପାତ୍ର ବୋଲିକିରି ସମସ୍ତେ ଜାଣିଛନ୍। ଆପଣ ଆଗ ହାତ ଧରିଥିଲେ ଏକଥା ସମସ୍ତେ ଜାଣିଛନ୍। କାହା ହାତ ଧରିଥିଲୁ? ଯାହା ହାତ ଧରିଲ ଛାଡ଼, ତା ସହିତ ତ ଧରିଲ ନାହିଁ। ମୋ ପାତ୍ର ମୋ ଚରିତ୍ର ଉପରେ ତମେ ଆଙ୍ଗୁଠି ଦେଖେଇ ପାରିବନି। ମୁଁ ଚରିତ୍ର କଥା ନି କହିବାର, ମୁଁ ହାତ କଥା କହୁଛେ, କଂଗ୍ରେସର ହାତ କଥା କହୁଛେ। ଓ କଂଗ୍ରେସ କଥା କହୁଛନ୍ତି? ହେଟା ଶୁଖିଲା ପାଟିଟା, ହେଟାର ମାଲ ଫାଲ କିଛି ନାହିଁ। ସବୁ ବଢିଆ ଆଜ୍ଞା, ମତେ ଗୋଟେ କଥା ତି ସାହାଯ୍ୟ କରବ। କହୁନ କହୁନ, କୁହ କି କଥା, କଣ ତମର ସାହାଯ୍ୟ ଦରକାର କୁହ, ଆମେ ତ ସେଇଥିପାଇଁ ଅଛୁ ନା, ସରକାରୀ ଦଳର ଟୋକା, ସରକାରଙ୍କ ପାଇଁ କାମ କରିବୁ ତ ଆଉ କାହା ପାଇଁ କରିବୁ? କୁହ କୁହ। ସରକାର କଥା ନୁହେଁ ସେ, ମୁଁ କାହା କହୁଥିଲି କି ପର୍ସନାଲ କଥା ଯେ। ପର୍ସନାଲ କଥା ଆଜ୍ଞା ତମର? ଆଜ୍ଞା। ଆଚ୍ଛା ଆଉ କୁହ। ଇଏ ଆଖେ ପାଖେ କଦଳୀ ଗଛ ଅଛେ କା? କଦଳୀ ଗଛ? ଆଜ୍ଞା କଦଳୀ ଗଛ ତ ଏ ଆଖପାଖରେ ନାହିଁ। ଆଚ୍ଛା ଏ କଦଳୀ ଗଛ କ'ଣ କରିବ? ଆଜ୍ଞା ଆପଣ କେ ନାଇଁ ସେ କଦଳୀ ଗଛ, କଦଳୀ ଗଛ। ଇଏ ବାବା, ତମେ ଏଇ ବ୍ଲେଡ୍ ଖଣ୍ଡକୁ ଧରିକି ଘଣ୍ଟାଟେ ହେଲାଣି କଦଳୀ ଗଛ କାଟିବ ବୋଲି ଭାବୁଛ? ଛାଡ଼ୁନ ଆଜ୍ଞା, ଆଉ ସେ କାଇଁ ଦୁଃଖ ଭରା ବେଦନା କଥା କହିମି, ମୁଁ ସେ ଇଚ୍ଛା ଧରି କଦଳୀ ଗଛ ଖୋଲୁଥିଲି, ଆମେ ଯାଉଛେ। ଓ ବାବା ବାବା, ଇଏ ଶୁଣ ଶୁଣ ଶୁଣ। ଆଚ୍ଛା ବାବା,
ଘଣ୍ଟାଟେ ହେଲାଣି ମତେ ଖାଲି କହୁଛ କାଟମି ହାଣମି ମାରମି ହେ ଏ ଯୋଉ କହୁଥିଲ ମତେ ଅସଲି କଥାଟା ତ କହିଲନି ନ କହିକି କ'ଣ ପଳେଇ ଯାଉଛ ହେ ମତେ ଟିକେ ଅସଲି କଥାଟା କୁହ ମୋର କନିଆ ବିହା ହେମି କ'ଣ ହେମି ଯାହାକେ ବିହା ହେମି ବିହା ହେବି ବାହା ହେମି ଗୋଲର ଫ୍ୟାଣ୍ଟ ବସନ୍ କ'ଣ କରୁଛନ୍ ଏ ଗୋଲର ଫ୍ୟାଣ୍ଟ ଏ ଗାର୍ଲଫ୍ରେଣ୍ଡ ତାର ପୁଅରେ କୋତା ହେଇ ଛିକୁଛେ ମତେ ପ୍ୟାର କରେଇ ନା ଦେବା ସେଥିଲାଗି ଯାଇଥିଲି ପ୍ରେମ ଗୁରୁ ପାଖକେ ସେ ମତେ କହିଲେ କ'ଣ କହିଲେ କ'ଣ କହିଲେ ଆପଣ କାଇଁ ଏତେ ଆଗ୍ରହରେ ଆପଣ ଶୁଣୁଛନ୍ ଆଜ୍ଞା ଆପଣ ସାଙ୍ଗେ କାଳେ ଘଟିଛେ କେ ଏ ନାଇଁ ମ ମୋ ସହିତ କ'ଣ ଘଟିବ ମ ଏ ଛାଡ଼ ମ ସେ କଥା ପ୍ରେମ ଗୁରୁ ମାନେ କ'ଣ କହିଲେ ତମେ କହିଲ ଟିକେ ଆମର ପ୍ୟାର ଗୁରୁ କହିଲେ ଘାଟ ନାଇଁ ଥିବା ନଦୀକେ ଯିବୁ ହେଲେ ଗାଧବୁ ଆର୍ ଗେରୁଆ ବସ୍ତ୍ର ପିନ୍ଧିବୁ ଉତ୍ତର ମୁହଁ କରିକି ଯିମା ଆର୍ ଯେନ କଦଳୀ ଗଛ ଦେଖିବୁ ଆର୍ କାଟିବୁ ଆର୍ ପୁରା ସ୍ୱର୍ଗ କଟିବା ହେଲେ ମୁଁ କିଛି ବୁଝିପାରୁନଥିଲି ସେତେବେଳୁ ଆରେ ତମେ ମତେ ଗୋଡ଼ଉନଥିଲ ମୁଁ କାଇଁ ଶୁଖିଲାଟାରେ ଦୌଡ଼ୁଥିଲି ତମେ ଯାହା ସରକାର ଯାହା କରୁଛ ଆର ତମର ତ ତମ ନିଜ ଛାଏକେ ଦେଖିକି ଡରୁଛ ଆର ମୁଇଁ କାଣା ମୁଇଁ ତ କାଳ ସେ କଥା ଛାଡ଼ ମୁଁ ତମକୁ ସତ କଥା କହିଦଉଛି ମୁଁ ପାତ୍ର ନୁହେଁ ମୁଁ ହେଲି ଜେନା ବାବୁଲା ଜେନା ବାବୁଲା ବୁଝିଲେ ହେଲା।